ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, ତ ଆଶା କରିବି ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ। ଆଜି ମୁଁ ବନଉଛି ପୋଇ ଶାଗ ତରକାରୀ, ସେ ବି ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବା ପୋଇ ଶାଗ ପାଇଁ କ'ଣ କ'ଣ ଦରକାର ହେଉଛି। ଏଠି ମୁଁ ପୋଇ ଶାଗକୁ ଛୋଟ ଛୋଟ କରି କାଟିକି ଧୋଇ ଧାଇକି ରଖିଛି। ଏଠି ଆଳୁ, କଖାରୁ, ସାରୁକୁ କାଟିକି ରଖିଛି। ଏଠି ବାଇଗଣ କାଟିକି ତାକୁ ଧୋଇ ଧାଇକି ରଖିଛି। କଡ଼େଇ ଗରମ ହେଲା ପରେ, ତେଲ ଗରମ ହେଲା ପରେ ଏଠି ଫୁଟଣ ପକେଇଲି। ଫୁଟଣ ପରେ ସବୁ ପରିବା ପକେଇଲି। ତାପରେ ଏଠି ପୋଇ ଶାଗକୁ ପକେଇଲି। ତାପରେ ଲୁଣ, ହଳଦୀ ଗୁଣ୍ଡ ପକେଇ ତାକୁ ଭଲ ଭାବେ ଗୋଳେଇ ଗାଳେଇ ଦେଲି। ଗୋଳେଇ ଗାଳେଇ ସାରିଲା ପରେ ଏଠି ଥାଳିଆଟାକୁ ଘୋଡ଼େଇ ଦେଲି। ପୁଣି କିଛି ସମୟ ପରେ ତାକୁ ଥାଳିଆ କାଢ଼ି ପୁଣି ଗୋଳେଇ ଗାଳେଇ ଦେଲି। ଏଠି ମୁଁ ମସଲାରେ ନେଉଛି କିଛି ବାଦାମ, ସୋରିଷ, ଆପଣମାନେ ଜିରା ନେଇପାରିବେ, ଟମାଟୋ, ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ଟିକେ ଦର ସିଝା ହେଇଗଲାଣି। ଦର ସିଝା ହେଇଗଲାଣି। ଏବେ ମୁଁ ଏଥିରେ ବାଇଗଣ ପକେଇବି। ବାଇଗଣ ପକେଇ ସାରିଲା ପରେ ଏଠି ବାଟି ଥିବା ମସଲାକୁ ପକେଇବି। ମୁଁ ଏଠି ଗୋଟାଏ ଲଙ୍କା ନେଇଥିଲି। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଆପଣ ଅଧିକ ଲଙ୍କା ମଧ୍ୟ ନେଇପାରିବେ। ଲୁଣ ଆପଣମାନେ କେତେ ପକେଇବେ ସେଇଟା ମୁଁ କହିନି, ଆପଣମାନେ ସ୍ୱାଦ ଅନୁସାରେ ପକେଇବେ। ଆପଣ କିଏ କମ୍ ଖାଆନ୍ତି, କିଏ ବେଶୀ ଖାଆନ୍ତି। ତ ମୁଁ ଗୋଟେ କଥା କହି ରଖୁଛି, ଯଦି ପୋଇ ଡଙ୍କ ଆପଣମାନଙ୍କର ସିଝୁନଥିବ, ତ ଗୋଟାଏ ଉପାୟ ମୁଁ ଏଥିରେ କହୁଛି, ଯେଉଁଟାକି ପୋଇ ଡଙ୍କ ଆପଣ ଭଲ ଭାବେ କେମିତି ସିଝେଇବେ। ଦେଖନ୍ତୁ, ମୁଁ ଏଠି ପୋଇ ଡଙ୍କକୁ କାଟିକି ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସେଇ ଦେଇଥିଲି। ଏଠି ମୋର ପୋଇ ଡଙ୍କ ବଢ଼ିଆ ଭାବେ ସିଝି ଯାଇଛି। ତାକୁ ମୁଁ ପୁଣି ମସଲା ଆଉ ବାଇଗଣ ଆଡ଼୍ କଲାବେଳେ ପୋଇ ଡଙ୍କକୁ ବି ତା ଦେହରେ ଆଡ଼୍ କରିଦେଲି, କାହିଁକିନା ତା ଦେହରେ ମସଲାଟା ବି ଟିକେ ବସିବ। ତାପରେ ଏଠି ପୁଣି କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା, ଯେହେତୁ ବାଇଗଣ ପଡ଼ିଛି, ସିଝିବନି ସେଥିପାଇଁ। ଏଠି ଦେଖନ୍ତୁ, ବାଇଗଣ ମଧ୍ୟ ସିଝି ଯାଇଛି। ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ବିନା ପିଆଜ ରସୁଣରେ ପୋଇ ଶାଗ ତରକାରୀ ବନାନ୍ତୁ, ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଟେଷ୍ଟ କେମିତି ହେଲା କମେଣ୍ଟରେ ଜଣାନ୍ତୁ।